ନମସ୍କାର ମୁଁ ବିନାୟକ ଶିକ୍ଷା ମନ୍ଦିରର ସହ ଶିକ୍ଷୟିତ୍ରୀ ସୁସ୍ୱାଗତପ୍ରିୟ ଛାତ୍ରଛାତ୍ରୀ ଆଜି ଆସ ପଢ଼ିବା ତୃତୀୟ ଶ୍ରେଣୀର ସାହିତ୍ୟ ଯାହାର ପଞ୍ଚମ ଅଧ୍ୟାୟ ରହିଛି ନିମ୍ବର ଆତ୍ମକଥା ମୁଁ ନିମ୍ବ ଗଛ ଗାଁ ମୁଣ୍ଡରେ ତଳବାଡ଼ିରେ ରାସ୍ତା କଡ଼ରେ ଠିଆ ହୋଇ ରହିଥାଏ ତା'ହେଲେ ପିଲାମାନେ ନିମ୍ବ ଗଛ କ'ଣ କରୁଛି ତାର ନିଜ କଥା ଗୁଡ଼ାକ କହୁଛି মো নিম্বছ মো গাঁ তল তলবাড়ি রাস্তা কড়ে মো ঠিয়া হয়ে রই থাকে দেখি পিলে নিম্বছ সবুটি থাকে মো পিতা গছটিয়ে মতো কে ভালো পাঁচ কিন্তু কেউ পুরাতন কাল এই পিতা দেহরে অনেক সুগুণ নিহত অনেক জাঁথ পেলে সে আমার পাটি পিতা লাগলে আমি ভালো হিতকর এর মধ্যে অনেক ঔষধীয় গুণ রইছে ମୋ ବିଷୟରେ ପ୍ରବୀଣ ବୃକ୍ଷ ବିଶେଷଜ୍ଞ ମହାମୁନି ଅକ୍ରେୟ ତାଙ୍କ ପ୍ରିୟ ଶିଷ୍ୟ ଯୁବକଙ୍କୁ ଦେଇଥିବା ଉପଦେଶ କଥା ଆଜିକାଲି ଲୋକ ଭୁଲିଗଲେଣି ମୁଁ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କର ଦାରୁବିଗ୍ରହ ରୂପେ ଏବେବି ପୂଜା ପାଏ ଆଗେ ଲୋକେ ଦେବବୃକ୍ଷ କହି ମୋତେ କାଟୁନଥିଲେ ମୋର କାଠରେ ବଡ଼ ଠାକୁରଙ୍କ ବିଗ୍ରହ ହେଉଥିବାରୁ ଲୋକେ ମୋତେ ମଧ୍ୟ ଜାଳରୂପେ ବ୍ୟବହାର କରୁନଥିଲେ କିନ୍ତୁ ଲୋକମାନେ ମୋତେ ଆଉ ପୂର୍ବଭରି ସମ୍ମାନ ଦେଉନାହାନ୍ତି କି ମୁଁ ବଂଶ ରକ୍ଷା ପାଇଁ ଯତ୍ନବାନ ହେଉନାହାନ୍ତି তো পিলা মানে নিম্বছ কুচি যে মোর ঔষধীয় গুণ রয়েছে এবং জগতরনাথ জগন্নাথ তাঁর যে দারু বিগ্রহ তা বিগ্রহ আমি মন্দিরে দেখুচে সে হোচি নিম্বাঠের তো অনেক মন্দিরের তুমি মানে দেখি পিলা মানে কি যেতবে আমার মন্দির বিগ্রহ মূর্তিগুড় কোশি ধাতু বা সিমেটরে তৈরি কিন্তু ଶ୍ରୀମନ୍ଦିରର ଜଗନ୍ନାଥଙ୍କର ବିଗ୍ରହ ଦାରୁ ମୂର୍ତ୍ତି ଦାରୁ ତିଆରି ହୋଇଥାଏ ଅର୍ଥାତ ସେଗୁଡ଼ିକ ହେଉଛି ନିମ୍ବ ବୃକ୍ଷ ନିମ୍ବ ବୃକ୍ଷରେ ସିଏ ତିଆରି ହୋଇଥାନ୍ତି ତ ଜଗନ୍ନାଥ ଯେହେତୁ ନିମ୍ବ ବୃକ୍ଷରେ ତିଆରି ହୋଇଛନ୍ତି ଲୋକମାନେ ମଧ୍ୟ ଏସବୁ ଚିନ୍ତା କରିକିରି ଭଗବାନଙ୍କର ଗଛ ବୋଲି କହିକି ପୂଜା କରୁଥିଲେ ଏବଂ ତାକୁ ଜାଳେଣୀ ପାଇଁ ମଧ୍ୟ ବ୍ୟବହାର କରୁନଥିଲେ କିନ୍ତୁ ଏବେ ଲୋକ ଗୁଡ଼ାକ କ'ଣ କଲେଣି ସବୁ ଭୁଲି ଯାଇକିରି ଗଛ ଗୁଡ଼ାକ କାଟି ଦେଉଛନ୍ତି ଏବଂ ବଂଶଲୋପ କରିଦେଉଛନ୍ତି ନିମ୍ବ ବୃକ୍ଷର ବିନା ସୂଚନାରେ ଲୋକେ ମୋ ଗଣ୍ଡିକୁ କାଟି ବିଭିନ୍ନ ପ୍ରକାର କାମରେ ଲଗାଉଛନ୍ତି ତ ଗଛ ଗୁଡ଼ିକୁ କାଟି ଦେଇକି ନିମ୍ବ ଗଛର ଗଣ୍ଡିରେ ଅନେକ କାମ ଲୋକମାନେ କରୁଛନ୍ତି ମୋ କାଠକୁ ଚିରି ଜାଳେଣି ଭାବେ ବ୍ୟବହାର କରିବାକୁ ମଧ୍ୟ ଭୁଲୁନାହାଁନ୍ତି ଏବଂ ସେଇ ନିମ୍ବ ଗଛ ଗୁଡ଼ିକ ବା ନିମ୍ବ ଗଛ ଯେତେ ନିଜ କଥା କହୁଛି ତ ତା ଗଛଗୁଡ଼ିକୁ କାଟିକି ମଧ୍ୟ ଜାଳେଣି ଲୋକ କରିଦେଉଛନ୍ତି ମୁଁ କିନ୍ତୁ ଲୋକମାନଙ୍କ ଉପରକୁ ମୋ ଜୀବନର ବ୍ରତ ରୂପେ ଗ୍ରହଣ କରି ନେଇଛି ତ ନିମ୍ବଗଛ କହୁଛି ଯେ ମୁଁ କିନ୍ତୁ ମଣିଷମାନଙ୍କର ଉପକାରକୁ ମୋ ଜୀବନର ବ୍ରତ ରୂପେ ମାନି ନେଇଛି ମୋ ଫୁଲ ଫଳ ପତ୍ର ଛେଲି ଓ ଡାଳ ସବୁ କିଛି ବିଭିନ୍ନ ରୋଗର ଔଷଧ ରୂପେ ବ୍ୟବହାର କରି ମଣିଷ ବହୁ ଦୂରାରୋଗ୍ୟ ବ୍ୟାଧିରୁ ମୁକ୍ତିଲାଭ କରିପାରୁଛି ନିମ୍ବ ଗଛ କହୁଛି ମୋର ପତ୍ର ଫୁଲ ଫଳ ଛେଲି ପିଲା ଛେଲି ହେଉଛି ଗଛର ବକଳ ଏବଂ ଡାଳ ଏସବୁକୁ ଔଷଧୀୟ ରୂପେ ଭାବରେ ମଣିଷ ବ୍ୟବହାର କରୁଛି ଯାହାଦ୍ୱାରା ସେମାନଙ୍କର ବହୁ ଦୂରାରୋଗ ଦୂରାରୋଗ ହେଉଛି ବଡ଼ ବଡ଼ ରୋଗ ଯାହାକି ସହଜରେ ଭଲ ହୁଏ ନାହିଁ ସେହି ରୋଗରୁ ମଣିଷ ମୁକ୍ତି ପାଉଛି ଏଇସବୁ ବ୍ୟବହାର କରିକି ମୋ ପତ୍ରର ରସ ସହିତ ମହୁ ମିଶାଇ ପ୍ରତିଦିନ ସକାଳେ କିଛି କିଛି ପିଇଲେ କୁର୍ମି କାଛୁ କୁଣ୍ଡିଆ ଆଦି ରୋଗ ଭଲ ହୁଏ ତ ସେ ସେତେ ବି କହିଦେଉଛି କି ମୋ ପତ୍ରକୁ ଯଦି ତୁମେ ତାର ପତ୍ରକୁ ବାଟିକି ତାର ରସରେ ମହୁ ମିଶାଇକି ପିଇବ ତେବେ ଏ ଯେଉଁ କୁର୍ମି ଆଉ କାଛୁ କୁଣ୍ଡିଆ ରୋଗ ଭଲ ହୋଇଯିବ ମୋ ପତ୍ର ସହିତ କଞ୍ଚା ହଳଦୀକୁ ବାଟି ଲଗାଇଲେ ଯାବତୀୟ ଚର୍ମ ରୋଗରୁ ରକ୍ଷା ମିଳେ ଯଦି ମୋ ନିମ୍ବପତ୍ର ସହିତ କଞ୍ଚା ହଳଦୀ ବାଟିକି ଲଗାଇବ ତେବେ ଚର୍ମ ରୋଗ ଯେତେ ଥିବ ସବୁ ଭଲ ହୋଇଯିବ ମୋ ପତ୍ରକୁ ସିଝାଇ ସେହି ପାଣିରେ ଦେହରେ ହୋଇଥିବା କ୍ଷତ ବା ଘାକୁ ଧୋଇଲେ ଘା ସମସ୍ତ ସମସ୍ତ ପ୍ରକାର ବିଷ ଦୋଷ ନଷ୍ଟ ହୋଇଯାଏ ଯଦି ନିମ୍ବପତ୍ରକୁ ପାଣିରେ ସିଝେଇ ସେଇ ପାଣିରେ ଗାଧୋଇବ ବା ସେଇ ମାନେ କୌଣସି ଘା ହେଇଥିଲେ ତା ମାନେ ସେ କ୍ଷତ ଜାଗାରେ ମାରିବ ତ ସେଇ କ୍ଷତ ତାର ବିଷ ଦୋଷ ଭଲ ହୋଇଯିବ ବିଭିନ୍ନ ପ୍ରକାର ଘା କୁଷ୍ଠ ଭଳି ଭୟାନକ ରୋଗ ପାଇଁ ମୁଁ ଯେଉଁଭଳି ଉପକାର କରିଥାଏ ଆଜିକାଲିର ବୈଜ୍ଞାନିକ ପ୍ରଣାଳୀରେ ପ୍ରସ୍ତୁତ ଔଷଧରେ ସେହି ପ୍ରକାର ଫଳ ମିଳେ ନାହିଁ ତେବେ ନିମ୍ବ ଗଛ କହୁଛି ମୋ ପତ୍ର ଦ୍ଵାରା ଏତେ ଉପକାରିତା ଅଛି ଯେ ଔଷଧୀୟ ଗୁଣ ତେଣୁ ବର୍ତ୍ତମାନର ଯେଉଁ ବୈଜ୍ଞାନିକ ଯୁଗ ଏବଂ ବୈଜ୍ଞାନିକ ପ୍ରଣାଳୀର ଯେଉଁ ସବୁ ଔଷଧ ତାହା ମଧ୍ୟ କୌଣସି ଫଳପ୍ରଦ ହୋଇପାରେ ନାହିଁ ଯେତିକି ନିମ୍ବପତ୍ରରେ ହୁଏ ତଥାପି ଲୋକମାନେ ମୋତେ ଚିହ୍ନି ବି ନଚିହ୍ନିଲା ପରେ ହତାଦର କରୁଛନ୍ତି ଲୋକମାନେ ସବୁ ଜାଣୁଛନ୍ତି ତଥାପି ମୋ ଗଛ କାଟିକି ମୋ ବଂଶଲୋପ କରିଦେଉଛନ୍ତି ଆଗକାଳରେ ଲୋକେ ରାତି ପାହିଲେ ମୋ ଡାଳୁରୁ ଖଣ୍ଡେ ସଂଗ୍ରହ କରି ଦାନ୍ତ ଓ ତୁଣ୍ଡ ଶୋଧନ କରୁଥିଲେ পূর্ভর এবে সব আমার সব দাঁত ব্রশ করা মানে ব্রশ হয়ে গলানি কিন্তু সেতবে লোক যেত দাঁত কাঠি ব্যবহার করলে সকালে সকালে লোক ওঠি কম করবে না নিম্বছর ডাড় খন্ডে ভাঙিকি দাঁত ঘষতি যা দ্বারা দাঁত যে মাুত হুয়ে মো ডকু দাঁত কাঠি ব্যবহার করা দ্বারা দাঁত দুর্গন্ধ দূর হুয়ে দাঁত যে গন্ধ বাহু পাটির সেইটা ভাল হয়ে যায় দাঁতমূল ও পাটি বিভিন্ন রোগ জীবাণু দাউরু রক্ষা পাওলা এইসব দ্বারা কম হাঠি ঘষির দ্বারা দাঁত আ মাড়ি সমস্তে শক্ত রাতের মাড়িগুড় টাণ হয়ে যাওয়া আজিকাল সেই কথা নাই। লোক মানে গুড়া খুব ব্রশ পেস্ট ও পাউডর পাইলা দিন মতো পুরোপুরি ভুলে গলে নিমগছ হচ্ছে এই তো যে বিজ্ঞান যোগ হেলা ସବୁ ଗୁଡ଼ାକୁ ବ୍ରଶ୍ ପେଷ୍ଟ ପାଉଡ଼ର ଏସବୁ ପାଇଲାଠାରୁ ମୋତେ ପୁରା ଭୁଲିଗଲେଣି ତଥାପି ବସନ୍ତ ମିଳିମିଳା ଓ ହାଡ଼ପୁଟି ପ୍ରଭୃତି ସଂକ୍ରମଣ ରୋଗ ଦେଖାଦେଲେ ଲୋକେ ମୋତେ ଖୋଜନ୍ତି ଏବେବି କ'ଣ ହେଉଛି ନା ହାଡ଼ପୁଟି ମିଳିମିଳା ଓ ବସନ୍ତ ରୋଗ ହେଲେ ତଥାପି ଲୋକ ଏହାକୁ ବ୍ୟବହାର କରୁଛନ୍ତି ମୋ ପତ୍ରରେ ସେଜ ବିଛାଇ ରୋଗୀକୁ ଶୁଆନ୍ତି ମୋ ପତ୍ରକୁ ନିଆଁରେ ପକାଇ ଧୁଆ ଦିଅନ୍ତି ଯେତେବେଳେ ଆମର ବସନ୍ତ ଋତୁରେ ଯେତେବେଳେ ମିଳିମିଳା ବସନ୍ତ ହାଡ଼ପୁଟି ଭଳି ସଂକ୍ରମଣ ରୋଗ ହୁଏ ସେତେବେଳେ ଏ କ'ଣ ହୁଏ ନା ସେ ରୋଗୀକୁ ଶୋଇବା ଜାଗାରେ ନିମ୍ବପତ୍ର ବିଛାଇକି ସେଜ ପାରନ୍ତି ଏବଂ ସେ ନିମ୍ବପତ୍ରକୁ ମାନେ ଧୂଆଁ ଦିଅନ୍ତି ଯାହାଦ୍ୱାରା ଜୀବାଣୁ ଦୂର ହୋଇଯିବେ ଏହାଦ୍ୱାରା ବାୟୁମଣ୍ଡଳରୁ ବସନ୍ତ ରୋଗର ଭୂତାଣୁମାନେ ମରିଯାଆନ୍ତି ରୋଗୀକୁ ମୋ ପତ୍ର ସହ ହଳଦୀ ମିଶାଇ ବାଟି ଲଗାଇ ଦେବା ଦ୍ୱାରା ବସନ୍ତ ରୋଗର ଘା ଗୁଡ଼ିକ ଶୀଘ୍ର ଶୁଖିଯାଏ ତାପରେ ଲିମ୍ବପତ୍ର ସହିତ ହଳଦୀ ମିଶାଇକି ତାକୁ ଦେହରେ ଲଗାଇଲେ ସେହି ଘା ଗୁଡ଼ାକ ଶୁଖିଯିବ ଚୈତ୍ର ମାସରେ ମୋ ଫୁଲ ଓ କଅଁଳପତ୍ରକୁ ଚାଉଳ ସହିତ ମିଶାଇ ବାଟି ଚକୁଳି କରି ଖାଇଲେ ପେଟରେ ଥିବା ବିଭିନ୍ନ ପ୍ରକାର କୁର୍ମି ଦୋଷ ଓ ରୋଗନାଶ ହୋଇଯାଏ त निम्ब गछ ता विषय जु कि केतु कि ताद्वारा निम्बगछ र के उपिता तो त निम्बगछ निज कथा कहिलाबे अनेक जिस एैत्र मासरे चाउल सहित तार फुल तार पत्र निम्ब पत्र आउँ निम्ब फुलको बाटिक म जो पिठो बे चकुली खाइले कुर्मी दोष एगनाशा ଏହିପରି ଲୋକମାନଙ୍କର ମୁଁ ଅନେକ ଉପକାର କରୁଥିଲେ ମଧ୍ୟ ସେମାନେ ମୋତେ ଆଜିକାଲି ଆଉ ଚିହ୍ନି ପାରୁନାହାନ୍ତି ବୃକ୍ଷ ମଣିଷର ଯେତେ ବି ଉପକାର କରୁ ମଣିଷ କିନ୍ତୁ ତାକୁ କଣ କରୁଛି କାଟିକି ତା ବଂଶ ନାଶ କରିଦେଉଛି ମୋର ଉପକାରିତା ବିଷୟରେ ସଚେତନ ହୋଇପାରୁନାହାନ୍ତି ବଡ଼ମାନେ ସିନା ମୋ କଥା ବୁଝୁନାହାନ୍ତି ହେଲେ ମୋର ବିଶ୍ୱାସ ତୁମେମାନେ ନିଶ୍ଚୟ ମୋ କଥା ବୁଝିବ ସେଥିପାଇଁ ତ ତୁମେ ପଢ଼ିବା ବହିରେ ସେ ନିମ୍ବର ଆତ୍ମକାହାଣୀ ଦେଇଛି କି ସେମାନେ କହୁଛନ୍ତି ଯଦି ବଡ଼ ଲୋକମାନେ ନ ବୁଝିପାରିଲେ ତ ଛୋଟ ପିଲା ବୁଝିପାରିବେ ତୁମେମାନେ କାଳେ ବୁଝିପାରିବ ମୋ ଗୁଣ ଜାଣିବ ଓ ମୋର ବଂଶ ରକ୍ଷା ବିଷୟରେ ଯତ୍ନବାନ ହେବ ଆଜି ତୁମମାନଙ୍କ ନିକଟରେ ମୋର ଏତିକି ନିବେଦନ ନିମ୍ବ ଗଛ କହୁଛି ମୁଁ ମଣିଷର ଅନେକ ସାହାଯ୍ୟ କରିଛି ଏବଂ ଅନେକ ଉପକାର କରୁଛି ସେମାନେ ତ ମୋତେ ଭୁଲିଗଲେଣି ବଡ଼ ଲୋକ ଯଦି ଭୁଲି ଯାଉଛନ୍ତି ତୁମେମାନେ ତ ମୋତେ ମନେ ରଖିବ ଏବଂ ମୋର ବଂଶ ରକ୍ଷା ପାଇଁ ଆଉ ବୃକ୍ଷ କାଟିବ ନାହିଁ ଏହା ହେଉଛି ମୋର ତୁମମାନଙ୍କୁ ନିବେଦନ ସେ ଏତିକି ନିବେଦନ କରୁଛି କି ବୃକ୍ଷ କାଟିବ ନାହିଁ पिला ये इला तुम आजिर विषय निम्बर आत्मकानी यहाँ रहि तुम 1 नंबर 2 नंबर एवं 3 नंबर 4 नंबर 5 नंबर 6 नंबर एवं 7 नंबर नम्बर तुमे प्रश्नावली गुडिक गर हे ए भिडियो देखिबो आजिर विषय रखिबा धन्यवाद